ଉପରେ ଆଉ ଦୁଇ ଜଣଙ୍କୁ ନେଇକି ସିଏ ଗଲେ, ସିଏ ମଧ୍ୟ ସାଲାଇନ୍ ଲଗେଇକି ତାଙ୍କୁ ଛାଡ଼ିଦେଲେ ନବରଙ୍ଗପୁର ଯାଅ। ନବରଙ୍ଗପୁର ଦେଖିଲେ, ନବରଙ୍ଗପୁର କହିଲେ ନା ବଡ଼ ହସ୍ପିଟାଲ କୋରାପୁଟ ପଳାଅ। କୋରାପୁଟ ଯାଇକି ଜଣେ ନବରଙ୍ଗପୁରରେ ମଲେ, ନାଇଁ ଜଣେ ନବରଙ୍ଗପୁରରେ ଗଲେ କୋରାପୁଟରେ, ଆଉ କୋରାପୁଟରେ ତାର ଲୋକ ମଲେ। ଇଏ ସରକାରଙ୍କ ଅପରାଧ ନୁହେଁ, ଇଏ ହେଲା ଗ୍ରାମର ବିକାଶ। ଗ୍ରାମର ବିକାଶ ହେଇଥିଲେ ତ ରାସ୍ତା ହେଇଥାନ୍ତା, ଆମ୍ବୁଲାନ୍ସ ଆସିଥାନ୍ତା, ଆମ୍ବୁଲାନ୍ସ ବାଲା ନାଇଁ କହିଲେ, ତଥାପି ଏ ରାସ୍ତାରେ କ'ଣ ଆମ୍ବୁଲାନ୍ସ ଆସିପାରିନଥାନ୍ତା। ସରକାରଙ୍କର ଗରିବ ଲୋକଙ୍କ ପାଇଁ, ଆଦିବାସୀ ଅଧିକରଣ ପାଇଁ ଆନ୍ତରିକତା ନାହିଁ, ଶୋଷଣ ତାଙ୍କୁ ଅବହେଳା କରାହେଉଛି ପ୍ରତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। ଯେଉଁ ବିକାଶ ବିକାଶ ନା ଚିତ୍କାର କରୁଛନ୍ତି, ଇଲେକ୍ସନ୍ ଯେତେ ପାଖେଇ ଆସୁଛି, ଗୋଟିଏ ଗୋଟିଏ ଯୋଜନା ସେ ପ୍ରକାଶ କରୁଛନ୍ତି। କୌଣସି ଯୋଜନା ଏ ଗାଁ ପାଖକୁ ପହଞ୍ଚୁଛି? ଇନ୍ଦିରା ଆବାସ ପାଇଛନ୍ତି 3 ଲୋକ ପାଇଛନ୍ତି? ଏ ଗାଁକୁ ରାସ୍ତା ଅଛି? ଏ ଗାଁରେ ପିଇବା ପାଣିର ସୁବିଧା ଅଛି? ଏ ଗାଁର ପିଲାମାନଙ୍କ ପାଇଁ ଶିକ୍ଷାର ସୁବିଧା ଅଛି? ସର୍ବନିମ୍ନ କଥା କୁହାଉଛି, ଆମ୍ବ ଟାକୁଆ ଖାଉଛନ୍ତି, କାହିଁକି ଖାଉଛନ୍ତି? ତେଣୁ ଇଏ ସବୁ ଗୋଟେ ବାହାନା। ମୋଇନାପଦରକୁ ଆସିଲେ ଜଣାପଡ଼ୁଛି ଯେ ଝରିଗାଁ ବ୍ଲକ ନବରଙ୍ଗପୁର ଜିଲ୍ଲାର ଯେଉଁ ଶହ ଶହ ଗାଁ ଅଛି ତାର ଚିତ୍ର କିପରି ଭାବରେ ଅଛି। ଏଠାକାର ଲୋକ କିପରି ଦୁର୍ଦିନରେ ବସବାସ କରୁଛନ୍ତି, ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଲୋକେ ଅଖାଦ୍ୟ ଖାଉଛନ୍ତି, ଠିକ୍ ଭାବରେ ଖାଦ୍ୟ ବର୍ଷା ଦିନ ନ ପାଇକି ଆମ୍ବ ଟାକ ଖାଇକି ମରୁଛନ୍ତି। 3 ମାଆ ଏବଂ ଭଉଣୀଙ୍କର ଯେଉଁ ଆଜି ମୃତ୍ୟୁ, ଯେଉଁ କିଛି ଦିନ ତଳେ ମୃତ୍ୟୁ ଘଟିଲା, ଏଠି ଆମ୍ବୁଲାନ୍ସ ସେବା ପହଞ୍ଚି ପାରିଲା ନାହିଁ, ଆମ୍ବୁଲାନ୍ସ ଆସିବାକୁ ମନା କରିଦେଲା, ଝରିଗାଁ ମେଡ଼ିକାଲରେ ତାଙ୍କୁ ଔଷଧ ଦିଆଗଲା ନାହିଁ, ନବରଙ୍ଗପୁର ମେଡ଼ିକାଲରେ ସେମାନଙ୍କୁ ଚିକିତ୍ସା କରାଗଲା ନାହିଁ, କୋରାପୁଟରେ ସେମାନେ ଚିକିତ୍ସା ପାଇପାରିଲେ ନାହିଁ। ଏଥିରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଯାଇଛି, ଏ ପ୍ରମାଣିତ ହୋଇସାରିଛି। ଏବଂ କଂଗ୍ରେସ ଦଳର ଆଜି ସଭାପତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଠାରେ ଆସିଛନ୍ତି। ସାରା ଓଡ଼ିଶାରେ ଯେତେ ସବୁ ଜଙ୍ଗଲ ଅଞ୍ଚଳ ଅଛି, ଜଙ୍ଗଲରେ ଲୋକ ବସବାସ କରୁଛନ୍ତି, ତାଙ୍କର ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ଲୋକେ କିପରି ଭାବରେ ମୌଳିକ ସୁବିଧା ପାଇପାରିବେ ସେଥିପାଇଁ ଆମେ ଅହରହ ସଂଗ୍ରାମ କରିବୁ। ଲୋକେ ମରିଯିବାକୁ ଯଦି ଆପଣ ରାଜନୀତି କହିବେ, 3 ମାଆ ଏବଂ ଭଉଣୀ ମରିଯାଇଛନ୍ତି, ୟାଠୁ ଦୁଃଖଦାୟକ କିଛି ନାହିଁ। ଇଏ ଗୋଟେ ସମ୍ବେଦନଶୀଳ ବିଷୟ, ମାନବିକତା ବିଷୟ, 3 ମରିଛନ୍ତି ଏବଂ ଶହ ଶହ ମରୁଛନ୍ତି, ଏବଂ ୟାଙ୍କର ପାଇଁ ଲଢ଼େଇ କରିବା ଆମର କର୍ତ୍ତବ୍ୟ ଏବଂ ଧର୍ମ। ଆମେ ଏହା ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ କରୁଛୁ, ଆପଣମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିବୁ। ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ଦାୟୀ, ଆମ ଗାଁ ଆମ ବିକାଶ ନାରା ଖାଲି ନାରା ରହିଯାଇଛି। ସ୍ୱାସ୍ଥ୍ୟ ସେବା ନାହିଁ, ଶିକ୍ଷା ବ୍ୟବସ୍ଥା ନାହିଁ, ପୁଷ୍ଟିକର ଖାଦ୍ୟ ନାହିଁ, ଗାଁକୁ ରାସ୍ତା ନାହିଁ, ପାଣି ନାହିଁ, କି ପ୍ରକାର ବିକାଶ ଇଏ? ଆମ ଗାଁ ଆମ ବିକାଶ କେଉଁଠି ହେଲା? ବିକାଶ କାହିଁ ଆମକୁ ଦେଖାନ୍ତୁ, ଆମେ ଚାହୁଁଛୁ ସରକାର ଆମକୁ ବିକାଶ ଦେଖାନ୍ତୁ, ତାପରେ ଆମେ ଚୁପ୍ ହେଇକି ବସିବୁ, ନହେଲେ ଆମେ ଚୁପ୍ ହେଇକି ବସିବା। ଝରିଗାଁ ଅଞ୍ଚଳରେ ମୈନାପଦର ଗାଁରେ ଘଟଣା ପୁରାପୁରି ରାଜ୍ୟ ସରକାର ନବୀନ ବାବୁଙ୍କ ସରକାରର ଏଇ ଯେଉଁ ଛଳନା ବା ପ୍ରବଞ୍ଚନାର ରୂପକୁ ପୁରା ଖୋଲାଖୋଲି ଆପଣଙ୍କ ସାମ୍ନାରେ ରଖିଦେଇଛି। ଏହା ଉପରେ ବେଶୀ ବିସ୍ତାର ଉପରେ କିଛି କହିବାର ଆବଶ୍ୟକତା ନାହିଁ। 7 ଦୂରରେ ଡାକ୍ତରଖାନା, ଗୋଟେ ଆମ୍ବୁଲାନ୍ସଟେ ଆସିକି ପହଞ୍ଚି ପାରିଲାନି, 3 ଲୋକଙ୍କର ମୃତ୍ୟୁବରଣ କଲେ, ନୈତିକ ଅଧିକାର ତ କିଏ ନେବେ? ଗୋଟେ ମଣିଷ ଜୀବନର ମୂଲ୍ୟ ଅଛି ନା ନାହିଁ? ଯଦି ରାଜ୍ୟ ସରକାର ଲୋକଙ୍କର ଧନ ଜୀବନର ସୁରକ୍ଷା ପାଇଁ ଈଶ୍ୱର ଓ ସମ୍ବିଧାନଙ୍କ ନାଁରେ ଶପଥ ନେଉଛନ୍ତି, ତାହେଲେ ଏଇ ଯେଉଁ 3 ଲୋକଙ୍କର ଜୀବନ ଗଲା, ଏମାନଙ୍କର ନୈତିକ ଦାୟିତ୍ୱ କିଏ ନେବ? ଉତ୍ତରଦାୟିତ୍ୱ ତ କିଏ ନେବା କଥା? କେହି ନେଲେ ନାହିଁ ଏପର୍ଯ୍ୟନ୍ତ। 18 ଭିତରେ ଏ ଗାଁକୁ ଆମ୍ବୁଲାନ୍ସଟି ଆସିନାହିଁ, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଚୁପଚାପ ବସିଛନ୍ତି, ବାହାବା ନେଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିରାଟ ବିରାଟ ହୋର୍ଡିଂ ହେଉଛି, ଯେତିକି ଟଙ୍କା କେବଳ ବିଜ୍ଞାପନରେ ସରାଗଲା ସେତିକି ଟଙ୍କା ଯଦି ଖର୍ଚ୍ଚ କରାଯିବ, ଏ ଗାଁ ଭଳି ଆହୁରି 10 ଗାଁକୁ ରାସ୍ତା ଯାଇପାରିବ, ରାସ୍ତା ତ ଅଛି, ଏ ଗାଁରେ ଆହୁରି ବାଗା ଯାଇପାରିବ ଆଉ ଆମ୍ବୁଲାନ୍ସ ଯାଇପାରିବ। ଇଏ ଦର୍ଶାଉଛି ଯେ ପ୍ରଚାର ପ୍ରସାର ଆଉ ଓଲଟା ପ୍ରବଞ୍ଚନା, ଏ 2 ଘଟଣାକୁ କେବଳ ଏଇ ଗୋଟିଏ ଗାଁର ଘଟଣା ଏ ରାଜ୍ୟ ସରକାରଙ୍କ ମୁଖା ଖୋଲି ଦେଉଛି। ନୈତିକ ଅଧିକାର ରାଜ୍ୟ ସରକାର ନେବା ଦରକାର, ନବୀନ ବାବୁ ନିଜେ ନୈତିକ ଅଧିକାର ଉତ୍ତରଦାୟୀ।